ଦେଶ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଭିତ୍ତିଭୂମି ଏବଂ ପରିବର୍ତ୍ତିତ ଧାରାରେ ଦେଶ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଡିଜିଟାଲ। ଆଦାନୀ କୋନେକ୍ସ ଡାଟା ସେଣ୍ଟର ଭିତ୍ତିଭୂମି କ୍ଷେତ୍ରରେ ଦେଶବ୍ୟାପୀ ଏକ ବିଶାଳ ନେଟୱାର୍କ ନିର୍ମାଣ କରୁଛି, ଯାହା ଭାରତର ଡିଜିଟାଲ ସାମର୍ଥ୍ୟକୁ ଏକ ସ୍ଥିରକୃତ ପଦ୍ଧତିରେ ଗତି ଦେବ, ଯାହା ବର୍ତ୍ତମାନ ଚେନ୍ନାଇ ୱାନ୍ ଡାଟା ସେଣ୍ଟର। ଆଦାନୀ କୋନେକ୍ସର ସମ୍ପ୍ରସାରଣ ତିନୋଟି ପିଲାର ଉପରେ ଆଧାରିତ, ସେଗୁଡ଼ିକ ହେଲା କଷ୍ଟମର, ପିପୁଲ, ପ୍ଲାନେଟ। ନିକଟରେ କମ୍ପାନୀର ଆଖିଦୃଶିଆ ଅଭିବୃଦ୍ଧି ହୋଇଛି ଏବଂ ଦେଶବ୍ୟାପୀ ଅନେକ ଡାଟା ପ୍ରୋଜେକ୍ଟ ପାଇଁ ଘୋଷଣା କରିସାରିଛି। ସମନ୍ୱିତ ଟେରିଷ୍ଟେରିଆଲ ଫାଇବର ଏବଂ ଗ୍ଲୋବାଲ ସବମେରିନ୍ କନେକ୍ଟିଭିଟି କ୍ଷେତ୍ରରେ ଏସିଆ ପେସିଫିକ୍ ରିଜିଅନ୍ରେ ପ୍ରମୁଖ ସ୍ଥଳୀ ହୋଇଛି ଚେନ୍ନାଇ। ଆଦାନୀ କୋନେକ୍ସର ଚେନ୍ନାଇ ୱାନ୍ ଡାଟା ସେଣ୍ଟର, ଯାହାର କ୍ଷମତା 33 MW ସହ ଆବଶ୍ୟକତା ପୂରଣ ପାଇଁ ସଠିକ୍ ସ୍ଥାନରେ ଅବସ୍ଥିତ। ଏହା ସିପକୋଟ୍ ଆଇଟି ପାର୍କରେ ଅବସ୍ଥିତ, ଯେଉଁଠିକୁ ପାୱାର ଏବଂ ନେଟୱାର୍କ କନେକ୍ଟିଭିଟି ସଂଯୋଗ ସହଜରେ ଉପଲବ୍ଧ। ଏହି ଅଞ୍ଚଳରେ ଚେନ୍ନାଇ ୱାନ୍ ହେଉଛି ସବୁଠୁ ବଡ଼ ଡାଟା ସେଣ୍ଟର। ଆଇଟି ଭିତ୍ତିଭୂମିକୁ ନିରାପତ୍ତା ପାଇଁ 7 ପର୍ଯ୍ୟାୟ ବିଶିଷ୍ଟ ସୁରକ୍ଷା ଦେବାକୁ ଚେନ୍ନାଇ ୱାନ୍କୁ ଡିଜାଇନ୍ କରାଯାଇଛି। ଚେନ୍ନାଇ ୱାନ୍ ସେଣ୍ଟରରେ 100% ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାର ହୋଇଛି। ଏହା ହେଉଛି ତାମିଲନାଡ଼ୁର ପ୍ରଥମ ପ୍ରି ସାର୍ଟିଫାଇଡ୍ IGBC ପ୍ଲାଟିନମ୍ ଡାଟା ସେଣ୍ଟର। ଭାରତୀୟ ଡାଟା ସେଣ୍ଟର ମାର୍କେଟ ସ୍ଥାନୀୟ ଏବଂ ବିଦେଶ ନିବେଶକୁ ଆକୃଷ୍ଟ କରୁଛି। ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟ ଡାଟା ସେଣ୍ଟର କମ୍ପାନୀଗୁଡ଼ିକୁ ପ୍ରୋତ୍ସାହିତ କରୁଛନ୍ତି। ଆଦାନୀ କୋନେକ୍ସ ହେଉଛି ଆଦାନୀ ଗ୍ରୁପ୍ ଏବଂ ଏଜ୍ କନେକ୍ସ ମଧ୍ୟରେ 50-50 ଯୁଗ୍ମ ଭାଗିଦାରୀ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଦେଶ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଭିତ୍ତିଭୂମି ଏବଂ ପରିବର୍ତ୍ତିତ ଧାରାରେ ଦେଶ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଡିଜିଟାଲ। ଆଦାନୀ କୋନେକ୍ସ ଡାଟା ସେଣ୍ଟର ଭିତ୍ତିଭୂମି କ୍ଷେତ୍ରରେ ଦେଶବ୍ୟାପୀ ଏକ ବିଶାଳ ନେଟୱାର୍କ ନିର୍ମାଣ କରୁଛି, ଯାହା ଭାରତର ଡିଜିଟାଲ ସାମର୍ଥ୍ୟକୁ ଏକ ସ୍ଥିରକୃତ ପଦ୍ଧତିରେ ଗତି ଦେବ, ଯାହା ବର୍ତ୍ତମାନ ଚେନ୍ନାଇ ୱାନ୍ ଡାଟା ସେଣ୍ଟର। ଆଦାନୀ କୋନେକ୍ସର ସମ୍ପ୍ରସାରଣ ତିନୋଟି ପିଲାର ଉପରେ ଆଧାରିତ, ସେଗୁଡ଼ିକ ହେଲା କଷ୍ଟମର, ପିପୁଲ, ପ୍ଲାନେଟ୍। ନିକଟରେ କମ୍ପାନୀର ଆଖିଦୃଶିଆ ଅଭିବୃଦ୍ଧି ହୋଇଛି ଏବଂ ଦେଶବ୍ୟାପୀ ଅନେକ ଡାଟା ପ୍ରୋଜେକ୍ଟ ପାଇଁ ଘୋଷଣା କରିସାରିଛି। ସମନ୍ୱିତ ଟେରିଷ୍ଟେରିଆଲ ଫାଇବର ଏବଂ ଗ୍ଲୋବାଲ ସବମେରିନ୍ କନେକ୍ଟିଭିଟି କ୍ଷେତ୍ରରେ ଏସିଆ ପେସିଫିକ୍ ରିଜିଅନ୍ରେ ପ୍ରମୁଖ ସ୍ଥଳୀ ହୋଇଛି ଚେନ୍ନାଇ। ଆଦାନୀ କୋନେକ୍ସର ଚେନ୍ନାଇ ୱାନ୍ ଡାଟା ସେଣ୍ଟର, ଯାହାର କ୍ଷମତା 33 MW ସହ ଆବଶ୍ୟକତା ପୂରଣ ପାଇଁ ସଠିକ୍ ସ୍ଥାନରେ ଅବସ୍ଥିତ। ଏହା ସିପକୋଟ୍ ଆଇଟି ପାର୍କରେ ଅବସ୍ଥିତ, ଯେଉଁଠିକୁ ପାୱାର ଏବଂ ନେଟୱାର୍କ କନେକ୍ଟିଭିଟି ସଂଯୋଗ ସହଜରେ ଉପଲବ୍ଧ। ଏହି ଅଞ୍ଚଳରେ ଚେନ୍ନାଇ ୱାନ୍ ହେଉଛି ସବୁଠୁ ବଡ଼ ଡାଟା ସେଣ୍ଟର। ଆଇଟି ଭିତ୍ତିଭୂମିକୁ ନିରାପତ୍ତା ପାଇଁ 7 ପର୍ଯ୍ୟାୟ ବିଶିଷ୍ଟ ସୁରକ୍ଷା ଦେବାକୁ ଚେନ୍ନାଇ ୱାନ୍କୁ ଡିଜାଇନ୍ କରାଯାଇଛି। ଚେନ୍ନାଇ ୱାନ୍ ସେଣ୍ଟରରେ 100% ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାର ହୋଇଛି। ଏହା ହେଉଛି ତାମିଲନାଡ଼ୁର ପ୍ରଥମ ପ୍ରି ସାର୍ଟିଫାଇଡ୍ IGBC ପ୍ଲାଟିନମ୍ ଡାଟା ସେଣ୍ଟର। ଭାରତୀୟ ଡାଟା ସେଣ୍ଟର ମାର୍କେଟ ସ୍ଥାନୀୟ ଏବଂ ବିଦେଶ ନିବେଶକୁ ଆକୃଷ୍ଟ କରୁଛି। ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟ ଡାଟା ସେଣ୍ଟର କମ୍ପାନୀଗୁଡ଼ିକୁ ପ୍ରୋତ୍ସାହିତ କରୁଛନ୍ତି। ଆଦାନୀ କୋନେକ୍ସ ହେଉଛି ଆଦାନୀ ଗ୍ରୁପ୍ ଏବଂ ଏଜ୍ କନେକ୍ସ ମଧ୍ୟରେ 50-50 ଯୁଗ୍ମ ଭାଗିଦାରୀ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।